ଆମେ ଗୋଟେ ରିଟ୍ଟେ ଫାଇଲ୍ କରିଛୁ ଅନୁଗୁଳ ହାଇକୋର୍ଟରେ ଆଜି, ଯେଉଁ ବଲେ ବଲେ ଢାବାକୁ ନେଇକି ଯେଉଁ ଗୋଟେ ବିରାଟ ବଡ଼ ବିବାଦ ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହୋଇଛି, ତାକୁ ନେଇ ଗୋଟେ ଫାଇଲ୍ ହୋଇଛି ଗୋଟେ କେସ୍ଟେ। ଆମର କୌଣସି ତା ଦେହରେ ସମ୍ପୃକ୍ତି ନାହିଁ, ସେ ଢାବା ଆମ ନାଁରେ ନାହିଁ, ଆମେ ଦିନେ ସେଠିକି ଯାଇନୁ, କୌଣସି ପ୍ରକାର ତା ଦେହରେ ଆମର ଆମ ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣପତ୍ର ବର୍ତ୍ତମାନ ସୁଦ୍ଧା ନାହିଁ, କୌଣସି ଜାଗାରେ ମାମଲା ରୁଜୁ କରାଯାଇନି। ଷ୍ଟିଲ୍ ଦେନ୍ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଆମେ କେବଳ ଜଣେ ବିଜେଡ଼ିର ନେତ୍ରୀ ବୋଲି, ଆମେ ଜଣେ ଆଗଧାଡ଼ିର ନେତ୍ରୀ ବୋଲି ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ବିଜେଡ଼ି ପାଇଁ କାମ କରୁଥିଲୁ, ଯେଉଁ କାରଣରୁ ଯେଉଁ ପ୍ରକାର ଭାବରେ ଆମର ଚରିତ୍ର ସଂହାର କରାଯାଇଛି ସେଟାକୁ କେମିତି ବନ୍ଦ କରାଯିବ, ଏବଂ ଏ ଯେଉଁ ଘଟଣାଟି ଘଟିଛି ତାର ପ୍ରପର୍ ଇନକ୍ୱାରି ମଧ୍ୟ କରାଯିବ, ଏବଂ ଯେଉଁ ୟୁଟ୍ୟୁବ ଆଉ ଫେସବୁକ୍ ମାଧ୍ୟମରେ ଯେଉଁ ପ୍ରକାର ଭାବରେ ଆମର ଚରିତ୍ର ସଂହାର କରାଯାଉଛି ସେଟାକୁ କେଉଁଭଳି ଭାବରେ ବନ୍ଦ କରାଯିବ, ତା ପାଇଁ ଆମେ ଅନୁଗୁଳ ହାଇକୋର୍ଟଙ୍କ ପାଖରେ ଆଜି ଦ୍ୱାରସ୍ଥ ହୋଇଛୁ। କାହା କାହା ପାର୍ଟି କରୁଛନ୍ତି ଏଥିରେ? ହୋମ୍ ସେକ୍ରେଟାରୀ ପାର୍ଟି ହୋଇଛନ୍ତି, ବିଡିଓ ପାର୍ଟି ହୋଇଛନ୍ତି, ଆଇଆଇସି ଧର୍ମଶାଳା ପାର୍ଟି ହୋଇଛନ୍ତି, ଡିଜି ପାର୍ଟି ହୋଇଛନ୍ତି, ଏମାନେ ସବୁ ପାର୍ଟି ହୋଇଛନ୍ତି, ଏବଂ ଆଇ ଆଣ୍ଡ ପିଆର୍ ଡିପାର୍ଟମେଣ୍ଟ ମଧ୍ୟ ଆଧାରରେ ପାର୍ଟି 5 ଜଣ ପାର୍ଟି ହୋଇଛନ୍ତି। ଏକ୍ଜାକ୍ଟଲି ଗୋଟେ ଜିନିଷ ଉପରେ କୌଣସି ମାମଲା ବର୍ତ୍ତମାନ ସୁଦ୍ଧା କରାଯାଇନି, ସେ ଢାବାଟି ମଧ୍ୟ ଆମ ନାଁରେ କୌଣସି ପ୍ରକାର ଆମର କାଗଜପତ୍ର କାହା ପାଖରେ ନାହିଁ, ଆମର ଆମେ ଲିଜ୍ଧାରୀ ତାର ନୁହଁ, ଆମେ ଦିନେ କାଳେ ମଧ୍ୟ ସେଠିକି ଯାଇନାହୁଁ, ଷ୍ଟିଲ୍ କୌଣସି ଆମେ ଆମର କୌଣସି ସମ୍ପୃକ୍ତି ସେଥିରେ ନାହିଁ। ତାପରେ ମଧ୍ୟ ଯେଉଁପରି ଭାବରେ ସୋସିଆଲ ମିଡ଼ିଆ ହେଉ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ, ଯେଉଁପରି ଭାବରେ ଆମର ଚରିତ୍ର ସଂହାର କରାଯାଉଛି, ଆମକୁ ଯେଉଁଭଳି ଭାବରେ ବ୍ୟବହାର ମାନେ ଯେଉଁ ନାଁ ଦେଇକି ଯେଉଁଭଳି ଭାବରେ କରାଯାଉଛି, ତାକୁ ଆମେ ସେଇ ଜିନିଷଟାକୁ ଆମେ କିଭଳି ଭାବରେ ସୋସିଆଲ ମିଡ଼ିଆରୁ ବନ୍ଦ କରାଯିବ, ଏବଂ ଯେଉଁ ଘଟଣା ସେଠି ଘଟିଛି ସେଇଟା କେତେ ଦୂର ତା ଦେହରେ ସତ୍ୟତା ରହିଛି ତାର ମଧ୍ୟ ପ୍ରପର୍ ଇନକ୍ୱାରି କରାଯାଉ ବୋଲି ଆମେ ଅନୁଗୁଳ ହାଇକୋର୍ଟ ପାଖରେ ନାହିଁ କୌଣସି ଯେଉଁ ଆପଣ ଯେଉଁ ବଲେ ବଲେ ଢାବା ଯଦି କୁହନ୍ତୁ କିମ୍ବା ସେ ଯେଉଁ କମ୍ପ୍ଲେକ୍ସଟା କଥା କୁହନ୍ତୁ, ସେଥିରେ ଆମର ଆମ ନାଁରେ ସେଇଟା ନାହିଁ କି ଆମେ ତାର ନୁହଁ। ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ଏଲିନା ମ୍ୟାଡାମଙ୍କ ନାଁ ନାହିଁ, ତାଙ୍କ ହଜବ୍ୟାଣ୍ଡ ମାନଙ୍କ ନାଁ ନାହିଁ, ତାଙ୍କ ପରିବାର ଲୋକମାନଙ୍କ ନାଁ କାହା ନାଁରେ ସମ୍ପୃକ୍ତି ନାହିଁ ସେଠି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କିଛି ଗଣମାଧ୍ୟମ ଦେଖିବେ ଅନେକ ଜାଗାରେ କହୁଛନ୍ତି ଏଲିନା ମ୍ୟାଡାମ ବାହାର ଲୋକ, ଆରେ ସେ ହିଁ ଧର୍ମଶାଳା ଲୋକ, ସେ ହେଉଛନ୍ତି ଧର୍ମଶାଳାର ଝିଅ, ସେଇଟା ମଧ୍ୟ ଗଣମାଧ୍ୟମରେ ମାନେ ଜାଣିବା ଦରକାର। ଅନେକ ଜାଗାରେ ଅନେକ ପ୍ରକାର ଜିନିଷ ତାଙ୍କ ନାଁରେ ଆସୁଛି, ସେଇଟା ବନ୍ଦ କରିବା ପାଇଁ ଆମର ଏ ପ୍ରୟାସ।